ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଶାରଦୀୟ ଦୁର୍ଗା ପୂଜାକୁ ଉତ୍ସବ ମୁଖର ଭାବେ ପାଳନ କରାଯାଉଥିଲା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ଅନୁରୂପ ଭାବେ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରେ ପ୍ରାୟତଃ 40ରୁ ଉର୍ଦ୍ଧ୍ୱ ମେଢ଼ରେ 14 ମେଢ଼ରେ ମାଆଙ୍କର ମୂର୍ତ୍ତି ମୃଣ୍ମୟୀ ମୂର୍ତ୍ତି ଆବାହନ ପୂଜା ପାଉଛନ୍ତି। ତେବେ ଥାନପତି ପୂଜା କମିଟି ଆପଣ ଯେଉଁ ଏଠି ଅଛି, ପ୍ରାୟତଃ ସୁନେଲି ମେଢ଼ରେ ମାଆ ଏଠି ସୁସଜ୍ଜିତ ଭାବେ ପୂଜା ପାଉଛନ୍ତି। ଆପଣ ଜଣେ କର୍ମକର୍ତ୍ତା ହିସାବରେ କ'ଣ ରଖିବେ ମତ ଆପଣଙ୍କର? ଆମର ଏ ମାଆଙ୍କର ପୂଜା ଦୀର୍ଘ 200 ପାଖାପାଖି ଏ ପୂଜା ହେଇଆସୁଛି। ଆମର ଏ ଆମର ପୂଜାର ଗୋଟେ ବିଧି ହେଉଛି ନିଆରା। ଆମର ଠିକ୍ ପଞ୍ଜିକା ଅନୁଯାୟୀ ବିଲ୍ୱାଦିବାସଠାରୁ ଆରମ୍ଭ କରି ଦଶହରା, ଯେଉଁଦିନ ଆମର ଆସନ୍ତାକାଲି ଦଶହରା, ଅପରାଜିତା ପୂଜା ଏବଂ ବିସର୍ଜନ ପର୍ଯ୍ୟନ୍ତ ବିଧିବିଧାନ, ସମସ୍ତ ବିଧିବିଧାନ ଅନୁଯାୟୀ ପୂଜା କାର୍ଯ୍ୟ ଅନୁଷ୍ଠିତ ହୁଏ। ଆମର ଏଠି 2-3 ଆକର୍ଷଣ ଅଛି ପୂଜାର। ଅଷ୍ଟମୀ ପୂଜା ଦିନ ବୋଧ ହୁଏ 500 ପାଖାପାଖି ଡାଲା ଆସେ ଭୋଗବା ପାଇଁ ଶ୍ରଦ୍ଧାଳୁମାନେ, ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ବ୍ରତ ଧାରଣ ଅପେକ୍ଷାରେ ଥାନ୍ତି ମାଆଙ୍କ ପୂଜା ପାଇଁ। ସକାଳୁ ସେମାନେ ଉପାସରେ ରହିକରି ବ୍ରତ ପୂଜା ସରିବା ପର୍ଯ୍ୟନ୍ତ ଏଠି ମାଆଙ୍କ ପାଖରେ ନିଜର ମନୋକାମନା ଜଣାଇଥାନ୍ତି ଏବଂ ବ୍ରତ ପୂଜା ସରିଲା ପରେ ସେମାନେ ପ୍ରସାଦ ପାଆନ୍ତି ଏବଂ ପାଦୁକା ପାଇକରି ସେମାନେ ଯାଆନ୍ତି। ମନରେ ବହୁତ ଉତ୍ସାହ ଥାଏ, ଆନନ୍ଦ ଥାଏ। ମାଆଙ୍କର କେଉଁ ଆଜି ପୂଜା ଅର୍ଚ୍ଚନା ଅଛି, କେଉଁ ରୀତିନୀତି ଆଜି ଅଛି? ମାଆଙ୍କର ତ ଆଜି ସବୁ ପ୍ରକାର ପୂଜା ହେଇଛି। ମାଆଙ୍କର ଆମର ଯେଉଁଟା ନ୍ୟାସ କରାଯାଇଛି, ଗଣପତି ପୂଜା କରାଯାଇଛି, କାର୍ତ୍ତିକେଶ୍ୱର ମହାଦେବ ଯେତେକ ଆମର ମୂର୍ତ୍ତିରେ ଆବରଣ ଅଛନ୍ତି ସବୁ ଆବରଣ ପୂଜା କରାଯାଇଛି, ଚତୁଷଷ୍ଠୀ ଯୋଗିନୀ ପୂଜା କରାଯାଇଛି, ସପ୍ତଚଣ୍ଡୀ ପୂଜା କରାଗଲା, ତାପରେ ଆମର ଷୋଡ଼ଶ ଉପଚାର ପୂଜା କରାଗଲା। ରାତ୍ରିରେ ଆମର ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣା ଆଳତୀ ହେବ, ରାତି 8 ଏ କାର୍ଯ୍ୟକ୍ରମ ହେବା ସ୍ଥିର ଅଛି। କର୍ମକର୍ତ୍ତାଙ୍କ ପାଖରୁ ଯେ ଶୁଣୁଥିଲେ, ପବିତ୍ର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 5 ବ୍ୟାପୀ ଏହି ପୂଜାରେ ଅନେକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ଯେଉଁ ନବମୀ ପୂଜା ରହିଛି ସେଥିରେ କାଳିକା ଆବାହନର କୌଣସି ପ୍ରକାର ରୀତିନୀତି ଅଛି? ତେବେ କେବଳ ଜନସାଧାରଣ ନୁହଁନ୍ତି, ଅନେକ ବିଜେପି ନେତ୍ରୀ ମଧ୍ୟ ଏଠିକି ଆସୁଛନ୍ତି, ନିଜ ମାଆଙ୍କୁ ଦର୍ଶନ କରିବା ସହିତ ଏଠି ସମାଜର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆମ ସହିତ ଅଛନ୍ତି କଳ୍ପନା ମଲ୍ଲିକ। ଅପା, କେତେ ମେଢ଼ ବୁଲି ଦେଖିଲେ ଆଜି ଥାନପତି ମେଢ଼କୁ ଆସୁଛନ୍ତି, କ'ଣ ମାଆଙ୍କୁ ଆପଣ ଆସିଛି? ଏଇଟା ହେଉଛି ମୋର ଜନ୍ମମାଟିର ପର୍ବ, ଏଇଟା ବହୁତ ଧୁମଧାମରେ ଆମର ପାଳନ କରାଯାଏ। ଛୋଟବେଳୁ ଆମେ ଏଠିକି ଆସୁ, ଆମର ବିଭିନ୍ନ ମେଢ଼ ହୁଏ, ପ୍ରାୟ ପାଖାପାଖି 50-60 ମେଢ଼ ଏଠି ହେଲାଣି। ବହୁତ ବଢ଼ିଆ କି ଆମେ ପାଳନ କରୁ, ବହୁତ ମାନେ ଉତ୍ସୁକତାର ସହିତ ଆମେ ଅପେକ୍ଷା କରିଥାଉ କେବେ ଆସିବ ମାଆ, କେବେ ଆସିବେ ଏବଂ ଇନ୍ଦୁପୁର ଉତ୍ସବ ମୁଖର ହୋଇ ଉଠିବ। ଆଉ ଆଜି ସେହିଦିନ ମୁଁ ମଧ୍ୟ କେନ୍ଦ୍ରାପଡ଼ାରେ ରହୁଛି ଏବଂ ଆଜି ଆସିଛି। ମୁଁ ମଧ୍ୟ ବହୁତ ଦୁର୍ଗାଙ୍କୁ ମାନେ, ସର୍ବମଙ୍ଗଲ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟ ଭେସ୍ତ୍ରା ଇନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ ରୋଗାନ୍ ଶେଷାନ ପଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ ଭୀଷ୍ଟାନ୍ ତମାଶ୍ରିତାନା ବିପନ୍ନ ରାଣାମ ତମାଶ୍ରିତା ହାଶ୍ରତାମ ପ୍ରୟାନ୍ତି ସର୍ବବାଧ ପ୍ରସମନ୍ନମ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ ବୈରୀ ବିନାଶନମ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସହାସ୍ୱଧା ନମସ୍ତୁତେ ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମମ ସୁଖମ ରୂପମ ଦେହି ଜୟମ ଦେହି ଯଶ ଦେହି ଦିଶ ଜହି। ଏ ହେଉଛି ମାଆଙ୍କର ଆବାହନ କାଳରେ ଆମେ ସବୁ ଏ ମନ୍ତ୍ର, ଆହୁରି ମଧ୍ୟ ମନ୍ତ୍ର ଅଛି, ଆଜି ସମୟ ନାହିଁ ମୁଁ ପାଠ କରିପାରୁନି, ମୁଁ ଆବାହନ କରେ। ନବରାତ୍ରି ମଧ୍ୟ ଫାଷ୍ଟିଂ ରଖେ, ଆଜି ମୋର ନବମ ଦିନ। ମୋର ପ୍ରତିବର୍ଷ ଦୁଇଥର ମୋର ପାଳନ କରାଯାଏ, ଚୈତ୍ର ନବରାତ୍ରି ଏବଂ ଏ ନବରାତ୍ରି, ମୁଁ ଦୁଇଥର ନବରାତ୍ରି ରଖେ। ଏଇଟା ମୋର ବହୁ ଦିନର ଗୋଟିଏ ଓଷା ମୁଁ ଏବଂ ବହୁତ ଭଲ ଠିକ୍ ଭାବରେ ଏହାକୁ ପାଳନ କରେ, ମାଆଙ୍କୁ ଆରାଧନା କରେ। ଆଜି ମୁଁ ମାସ ଆସିଲା ବେଳେ କାଶତଣ୍ଡି ଫୁଲର ତାହା କହିଲେ ମାଆଙ୍କୁ ଆବାହନ କରାଯାଏ, ଏପଟେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଇନ୍ଦୁପୁର ସାରା ଚର୍ଚ୍ଚା ହୋଇଥାଏ। ଯଦିଓ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ହେଉଛି ଗଣପର୍ବ, କିନ୍ତୁ ଏଇ ଯେଉଁ ପୂଜା ହେଉଛି କିଛି କମ୍ ନୁହଁ। ଆପଣ ଜଣେ ନେତ୍ରୀ ହିସାବରୁ କ'ଣ ରଖିବେ ସମସ୍ତଙ୍କ ପାଇଁ ମାନସିକ? ଏଇଠି ମାଆ ସମସ୍ତଙ୍କର ଉନ୍ନତି କରନ୍ତୁ, ମାନେ ସମାଜରୁ ଦାରିଦ୍ରତା ଦୂର ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ନିରୋଗ ନିରାମୟ ଜୀବନ ମୁଁ କାମନା କରୁ, ସୁସ୍ଥ ନିରୋଗ ନିରାମୟ ଜୀବନ ସମସ୍ତେ ମାନେ ବିତାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, କପଟ କୁସା ରଟନାରୁ ଦୂରରେ ରୁହନ୍ତୁ, ସମସ୍ତେ ଏଇ ଯେଉଁ ମାନେ ନିଜ ଭିତରେ ଥିବା ଅହଂକାର ରୂପୀ
असुर को समस्ते दमन करंतु एटा होची केंद्रापडा नय केंद्रापडा रो पाख जिला जाजपुर मध्य रहिची दुईटी जिला रो समन्वय रे ए जो पूजा होची अनेक लोक एटी आसी दर्शन करथांती संध्या बेले केमले माहौल रहिता एक पूजा रे माहौल माने संध्या बेले हला माने रंग बेरंगर तोरण ता संग लाइट आउ आम गाँव रु लोक माने निज निजर सुंदर सुंदर परिधान माने धरिकी पलि आसंती बाजार को सेतबेले गोटे लागू थाए गोटे माहौलटा गोटे अलगा प्रकार लागू थाए बहुत खुशी माहौल थाए समस्ते पान फान खाई कौड़ी बुट चना खाई जे जमती मानते समस्ते बाटर कि छोट बड़े बेलून किणी आउ विभिन्न प्रकार खाद्य भी आम सब प्रस्तुत होता है दुकान मानक स्पेशल फूड भी होता है मात्र गोटे दिन कल दशमी पर पुणी गोटे वर्ष को पुणी अपेक्षा पुणी आप निश्चिंत माँ को आम तो विदाय देवा चाहबुनु तो यहाँ तो गोटे विधि नियम जब भी भगवान भी कहते मर्त्यमंडल देह भाई देवता हेले भी मर किसी दिन पर भी माँ मठ भी विदा ने दूरे जीवे पुणी गोटे वर्षक अपेक्षा से ही जो वर्षक अपेक्षा समस्त मनरे गोटे उत्कंठा थाए आज मोर आखि भी छल छल हो माँ को विदाय देवाई कथा आसे कष्ट भी लगुच आम मान को तो तथा आमको से निम नियम को पालन करकृतिर नियम ताक आम पालन करने को बाध्य हबू आँ को मध्य आम परिशेष रे केवल प्रणाम जन कि मोर हृदय मु प्रणाम जनईबी माँ समस्त कल्याण करूँ जगतर कल्याण हो समस्ते भल रुंतु तरफ आपको शुभेच्छा धन्यवाद आज्ञा आप एटिकार लोक देखुए सन्दे आप जुआड़ को चाहिए इंदुपुर बजार को सियाड़े लोकराण होते जिते बाट असंभव लोक ये आसती आपत जन एटी स्थानीय बासिंदा हिसाब से कौन रखिए माँ माँ का पाखे रखिए सब परेश भल रु लोक मैंने भल रुंतु गोटे भल मनोवृत्ति नहीं कि आसतु आ माँ कतरे समस्त मुझ प्रार्थना कर समस्त भल रुंतु क्या प्रति मन रखे कि खराब भाव न रखु दुर्गदिन आसनी माँ का पाखे आप आशीष भिक्षा करप हटिज समस्ते रामराज्य प्रतिष्ठा हम समस्ते भल रे समस्ते भल रुंतु आई क्या प्रति हिंसापरायण न हूँ यहाँ माँ का प्रति आम मानते जनाऊँ माँ को जनाऊँ यहाँ आउ लोक हिंसापणा न होकि समस्ते मिलमिश चलवाटा यहाँ भल हम आम भक्तिभाव आसिले लोक मनरे स्नेह श्रद्धा आसव ये केवल पूजक नुहंती मेढ़र कर्मकर्ता बीजेपी नेत्री आसत आलोचना करते स्थानीय बासिंदा आलोचना करते कि भाव केन्द्र केवल केन्द्रापड़ा नुहे पड़ोसी जिला जाजपुर लोक मैंने आसती पूजा को मनोभरी उपभोग करते सन्ध्या जो विशिष्ट तोरण रही आलोकमाला सुसज्जित होती इंदुपुर समस्त दर्शन करते आप पाखे थी मेढ़ देखुए प्रायत सुनेली मेढ़ माँ टी आविर्भाव होती लोक मान आशीर्वाद कर अन्य पार्श्व देवता भी रही गोटे विशेष पूजा है शारदीय दुर्गा पूजा अन्य सबू पूजा ठार भिन्न कहीं आर पूजार विधि स्वतंत्र अलग थाए स्वतंत्र पूजा से समस्त यह अन्य एक भिन्न एक पूजा रूप पालन करता तेज आगामी दिन में कि आम आशा रखबू यही पूजा समस्त महा आडंबर में पालन करूँ और समस्ते माँ दुर्गादेवी को माँ दुर्गादेवी समस्त आशीर्वाद करूँ केन्द्रापड़ सुशांत नायक अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।